ରାଣୀ କଣ କରୁଛ? ଶୋଇଛୁ? ମୋବାଇଲ ଦେଖୁଛି। ଆଉ ଗୋଟେ ଜିନିଷ ଆଣିଛି। ଆଖି ବନ୍ଦ କର। ବସୁନ ଭଲସେ। କୋଉ ପାଇଁ ଆଖି ବନ୍ଦ କରିବି ଯେ? ଆଖି ବନ୍ଦ କର। ହାତ ଦେଖା। ଫୋନ୍ ଆଣିଛ? ଆଇଫୋନ। କଣ ପାଇଁ? ଏଇଠି ଚଲେଇବ। ଖୋଲ ଖୋଲ ଦେଖିଆ। ତ ଖୋଲି ପାର ଚଲେଇବୁ କଣ? ସେମାନେ ଏଇ ବୁଢ଼ୀ ରେଡି ଆଉ। ଏଇଥିରେ ଇନଷ୍ଟା ଭିଡ଼ିଓ କରିବୁ ଭଲସେ। ବଢ଼ିଆ ହେଇଛି ତ? ଆଉ କଣ ଅଛି ଏଥିରେ ଦେଖିଲୁ? ଚାର୍ଜର ଆସିଛି। ଆଉ କିଛି ଆସିନି? ପଇସା ପତ୍ର? ଆଉ କିଛି ବି ଆସିନି। ପଇସା ଆସିବ। ପଇସା ଆସିବ।